निषिद्ध गड़र प्रथम रिपोर्ट रे आमे आपणकु देखैथिलु अनुगुल जिल्ला नंदपुर पंचायत बाघुआपाट गाँव रे शिशुंकर अवस्था यार द्वितीय रिपोर्ट रे आसंतु देखिबा गाँवर सामाजिक स्थिति केमिति रहुछंती एठी लोके कोन एमानकर जीविका सरकारी योजनार असल स्थिति कोन देखिबा एक्सक्लूसिव रिपोर्ट अनुगुल टिकरपड़ा रास्तार करतपटा ठारु प्राय 7 किलोमीटर दूर रे रहिछि बाघुआपाट गाँ जंगल पहाड़ घेराए गाँवर भौगोलिक स्थिति कहुछि एठी लोकंक जीवन दुर्बिसह 25टी परिवारर प्राय 200 लोक बण जंगल उपरे संपूर्ण निर्भरशील एमाने आखपाख गाँवकु मूलमजुरी करिबाकु जाई जहाँ दि पैसा मिले सेइथिरे चले परिवार ଗାଁର କିଛି ଲୋକଙ୍କୁ ମିଳୁଛି ମୁଣ୍ଡ ପିଛା 5 କିଲୋ ଲେଖାଏଁ ଚାଉଳ କିନ୍ତୁ ମାତ୍ର 5 ଜଣ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା 5 ବର୍ଷ ତଳେ 2 ଜଣଙ୍କ ନାଁରେ ଇନ୍ଦିରା ଆବାସ ମଞ୍ଜୁର ହୋଇଥିଲା ଯେ ଅଧା କିସ୍ତି ଅର୍ଥ ଏଯାଏଁ ମିଳିନି ସବୁଠୁ ପରିତାପର ବିଷୟ ହେଲା ଜଙ୍ଗଲ ଅଧିକାର ଆଇନ ବଳରେ 2007 ମସିହାରୁ 7 ଜଣଙ୍କୁ ଜମି ପଟା ଦିଆଯାଇଥିଲେ ମଧ୍ୟ ସେମାନଙ୍କ ଜମି ଚିହ୍ନଟ କରାଯାଇନି କିମ୍ବା ଆମର କିଛି ଗୋଟେ ସଂସ୍ଥା ହେଇପାରୁନି ଗୋଟେ ସ୍କୁଲ ହେଇପାରୁନି କୋଠଘର ଗୋଟେ ହେଇପାରୁନି ଆମର ଏତେ ଅସୁବିଧା ଚଳୁଛୁ ଆମେ ଆଉ ସାର୍ ଆମ ପାଇଁ କିଛି ଯୋଜନା କରୁନାହାନ୍ତି ଏବେ ଆଶୀର୍ବାଦ ବୋଗଡ଼ା ଆଦିବାସୀ ଘର ମିଳିଲା ତାହେଲେ ସାର୍ ଆଉ ପଇସା ମଞ୍ଜୁର ହେଲାନି ଅଧା ଅଧା ହେଇ ରହିଲା ଅଙ୍ଗନବାଡ଼ି ନାହିଁ କି ନାହିଁ ସ୍କୁଲ 2002ରେ ସର୍ବଶିକ୍ଷା ଅଭିଯାନ ପକ୍ଷରୁ ଗାଁର କିଛି ପିଲାଙ୍କୁ ପାଠ ପଢ଼ାଯାଉଥିଲା ରାସ୍ତା ନଥିବାରୁ ଶିକ୍ଷକ ଆସିଲେନି ସେତକ ବି ବନ୍ଦ ହୋଇଗଲା 10 କିଲୋମିଟର ଦୂରରେ ଡାକ୍ତରଖାନା ତେଣୁ ଦେହ ପାହେଲେ ଖଟିଆରେ ଗୁହା ହୁଅନ୍ତି ରୋଗୀ ଖରାଦିନେ ପାଣି ସମସ୍ୟା ସହ ଆକସ୍ମିକ ଅଗ୍ନିକାଣ୍ଡ ଲୋକଙ୍କ ନିଦ ହଜେଇ ଦେଉଛି ଆଜ୍ଞା ରାସ୍ତା ନାହିଁ କିଛି ନାହିଁ ଆଜ୍ଞା ଏମିତି ଅବସ୍ଥାରେ ପଡ଼ିଛି ମୁଣ୍ଡିଆ ତଳେ ପଡ଼ି ରହିଛୁ ଆଉ ରାସ୍ତା ବାଡ଼ି ନାହିଁ ଛୋଟ ପିଲା ପଢ଼ଉନାହାନ୍ତି ସ୍କୁଲ ନାହିଁ କିଛି ନାହିଁ ଆଉ ବର୍ଷା ହେଲା ଆଜ୍ଞା କିଛି ନାହିଁ ଯେ ପେସେଣ୍ଟ ପଡ଼ିଲେ ବି ବୋହିନି ନେଉଛୁ ଯେମିତି ହେରା ବାଗିଆ ବୋହିନି ନେଉଛୁ ବୋହିନି ଆଣୁଛୁ ସାର୍ ଆଉ ଏଠି ଗାଡ଼ି ଆସୁନି ପରା ରାସ୍ତା ବାଡ଼ି ନାହିଁ ଯେ ପିଲାମାନଙ୍କର 1ରେ ସ୍କୁଲ ନାହିଁ 2ରେ ଆମର ରାସ୍ତା ନାହିଁ ସବୁ ମୂର୍ଖ ହେଇକିରି ପିଲା ଗୁଡ଼ାକ ବାଳୁଙ୍ଗା ହେଇକିରି ବୁଲୁଛୁତି 3ରେ ପାଣି ନାହିଁ ନଳକୂଅ 2ଟା ଅଛି ଅବଶ୍ୟ ଖରାଦିନ ଆମେ ବହୁତ ସର୍ଟ ପାଣି ହେଇଯାଉଛି ଖାଇପାରୁନୁ ପାଣି ନିଆଁ ଛୁଆଁ ହେଇଗଲେ ଘର ଦ୍ୱାର ପୁଡ଼ି ଯାଉଛି ଆମେ ହାହାକାର ହେଇକିରି ମରୁଛୁ ବିଜୁଳି ନାହିଁ ପୁରା ଅନ୍ଧାରମୂଳକ ରାସ୍ତା ନଥିବାରୁ ବାଘୁଆପାଟ ଗାଁ ସତେ ଯେମିତି ନିଷିଦ୍ଧ କଡ଼ ଏସବୁ ପ୍ରତିବନ୍ଧକ ଯୋଗୁଁ ସରକାରୀ ଯୋଜନାର 100% ସୁଫଳ ପହଞ୍ଚୁନି ଗ୍ରାମବାସୀଙ୍କ ପାଖରେ ଅନୁଗୁଳ ବାଘୁଆପାଟ ଗାଁରୁ ଭିକାରୀ ମହାନ୍ତି ନ୍ୟୁଜ୍ 18 ଓଡ଼ିଆ